ओम नमः शिवाय। ओम महादेवाय विद्महे तत्पुरुषाय धीमहि तन्नो रुद्र प्रचोदयात्। ओम नमो अर्धनारीश्वराय। आमी घर मानकरे शिवलिंग को साधारणतः पूजा करिथाउ, कारण घरे शिव शंभु शंकरंकर मूर्ति रखी पूजा करिबा स्वभावपर नुहे। भारत वर्षर प्रत्येक शैवपीठ शिव मंदिर मानकरे बृहत आकारे शिवलिंग को पूजा करा जाउतला बेले, साधारणतः आमे घरे छुटिया शिवलिंग टिए रखी पूजा करिबार शास्त्रीय विधि रहिछि। शिवलिंग को प्रत्यह पूजा करिबा द्वारा सुख शांति समृद्धि रे घर भरपूर होइ उठे, जीवन सरस सुंदर मधुमय होइ उठे। से आशुतोष सर्वरोगहारी प्रभु शिव शंकर, जे सर्व प्रकार पुण्य प्रदान करिथांति, रोग शोक पाप ताप दुख को दूरीभूत करिथांति, तांकर प्रत्येह पूजा द्वारा घरर समस्त प्रकार नकारात्मक शक्ति दुष्ट ग्रह दोष दूरे जाए, समस्त प्रकार सकारात्मक शक्ति आध्यात्मिक ऊर्जा जाग्रत हुए एवं दिव्य चेतना घरर प्रति कोण रे प्रवाहित हुए, जद्वारा मनुष्यर जीवन को सकारात्मक भाव प्रभावित करिथाए। तेणु प्रत्येह शिवलिंग को पूजा करिबा आवश्यक। तेबे शिवलिंग को जदि घरे रखी पूजा करछंदी, केतेक विशेष नियम प्रति दृष्टि देबा निहाती आवश्यक, कारण देवादिदेव महादेवंकर लिंग को जदि घरे रखुछंदी तेबे केते गुड़ाए स्वतंत्र विधि रहिछि, स्वतंत्र नियमर आवश्यकता रहिछि। से सब नियम को मानि घरे शिवलिंग को रखी आपण जदि पूजा करिवे, निहाती भाबरे विशेष पुण्यफल लाभ करिबा सहित शिव शंभुंकर अशेष कृपा लाभ करिपारिबे। आसंतु जानिबा सेही सब नियम संपर्करे। सर्वप्रथम नियम हेउछि, जेतेबेले शिवलिंग को आपण घर को आणुछंती, जेतेबेले शिवलिंग कर चयन करुछंती, मूर्ति किणिबा बेले निखुण कला मुगुनी पत्थरर शिवलिंग ही किणंतु, जहाँ एक आंगुली विशिष्ट बा ताठारु कम होइथिबो। साधारणतः घर मानकरे आमे एक आंगुली विशिष्ट बा ताठारु कम शिवलिंग मूर्ति रखिबा ही शास्त्रीय विधेय, कारण ताठारु अधिक उच्चतार शिवलिंग साधारणतः मंदिर मानकरे पूजा कराए। एक रु छ इंच विशिष्ट शिवलिंग को छोट, छ रु एगार इंच विशिष्ट शिवलिंग को मध्यम धरणर एवं एगार रु पंदर इंच विशिष्ट शिवलिंग को अति बृहत आकारर बोली कुहा जाए, एवं ताठारु ऊर्ध्व शिवलिंग मानकु साधारणतः स्वतंत्र स्थान मानकरे प्रतिष्ठा करा जाए, पूजा अर्चना करा जाए। तेणु घरे सदा सर्वदा शिवलिंग को आणिला बेले एक आंगुळीरु कम विशिष्ट बा सर्वाधिक एक आंगुळी विशिष्ट कला मुगुनी पत्थरर शिवलिंग आणंतु, एवं धळा मुगुनी पत्थरर जदि केउठारे पाउछंती ताहाकु मध्य आणिपारिबे। धळा मुगुनी पत्थरर शिवलिंग को प्रत्येह पूजा करिबा द्वारा समस्त प्रकार स्वच्छता समृद्धता एवं सृजनात्मक शक्ति आसीबा सहित सकारात्मक ऊर्जा मध्य प्रतिष्ठित होइथाय गृह मध्यरे। तेबे विशेष भावरे सर्वसाधारणरे अळा रंगर मुगुनी पत्थरर शिवलिंग को आणि घरे पूजा करिबे, एवं सेही शिवलिंगरे नागमूर्ति नथिबे, केवल शक्तिपीठ युक्त बा शक्तिपीठिका संयुक्त शिवलिंग को ही आणिबे। जेतेबेले शिवलिंग को आपण आणुछंती तेबे जदि ब्राह्मण को डकाई तांको प्रतिष्ठा करी बसाई परिबे, नचेत निजे जदि ब्राह्मण होइछंती तेबे पंचोपचार विधि रे शिवलिंग को मंत्र उच्चारण सहित प्रतिष्ठा करी बसाई परिबे। जदि विशेष स्थल रे किछि भी सुविधा पाउ नांती काहांकु डाकी पूजा करबा पई, तेबे मन मध्यरे स्मरण करी शिवलिंग को उपयुक्त भावरे अभिषेक करी उपयुक्त आसन देई तांकु क्षमा प्रार्थना करी मध्य बसाई पूजा आरंभ करी परिबे। मन रखिबे शिवलिंग रखिबा पई पूजा घरे उपयुक्त आसन देबे, खटुली मध्यरे तांकु बसाइबा पई उपयुक्त सिंहासन पीतल थाली बा पात्र उपरे मध्य रखि परिबे, एवं जदि आपण घरे रहुनांती कुआडे बाहर को जाउछंती से समयरे शिवलिंग को जलरे बुडाई रखिबे, बा शिवलिंग को उपरे जेपरि भाबरे बिंदु बिंदु जल पड़िबो सेपरि व्यवस्था करिबे। केबे भी शिवलिंग को एकुटिया रखिबे नाही,
ଯେତେବେଳେ ବି ଶିବଲିଙ୍ଗଙ୍କୁ ନିଜ ପୂଜା ଘରେ ଖଟୁଳି ମଧ୍ୟରେ ରଖୁଛନ୍ତି ସେତେବେଳେ ସଦାସର୍ବଦା ତାଙ୍କର ବାମ ପାଖରେ ଶିବ ପାର୍ବତୀଙ୍କ ଫଟୋ ବା ଦେବୀ ଦୁର୍ଗା ଯିଏକି ବନଦୁର୍ଗାଙ୍କର ମୂର୍ତ୍ତି ରଖନ୍ତୁ ଏବଂ ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ଡାହାଣ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋଚିତ୍ର ବା ମୂର୍ତ୍ତିକୁ ରଖନ୍ତୁ। ଯେତେବେଳେ ଶିବଲିଙ୍ଗଙ୍କୁ ଆପଣ ଘରେ ରଖି ପୂଜା କରୁଛନ୍ତି ପ୍ରତ୍ୟେକ ଦିନ ନିହାତି ଭାବରେ ଦୁଇଥର ପୂଜା କରନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ ପଞ୍ଚ ଉପଚାର ବିଧିରେ ଅର୍ଥାତ୍ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ବିଶେଷ ଉତ୍ସବ ଶିବରାତ୍ରି ବାଲି ଦ୍ୱିତୀୟା ପ୍ରଦୋଷ ବ୍ରତମାନଙ୍କରେ ତିନିରୁ ଚାରିଥର ପୂଜା କରିପାରିବେ। ଯେତେବେଳେ ଶିବଲିଙ୍ଗଙ୍କୁ ରଖୁଛନ୍ତି ସଦାସର୍ବଦା ଉତ୍ତର ବା ପୂର୍ବ କିମ୍ବା ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ ଦିଗରେ ହିଁ ରଖନ୍ତୁ ଯେପରିକି ତାଙ୍କର ମୁଖ ଦକ୍ଷିଣ ପଶ୍ଚିମକୁ ରହିବ ଏବଂ ଆପଣଙ୍କର ମୁଖ ଉତ୍ତର ବା ପୂର୍ବ ଦିଗକୁ ବା ଐଶାନ୍ୟ ଦିଗକୁ ହିଁ ରହିବ। ଏବଂ ଯେତେବେଳେ ଶିବଲିଙ୍ଗଙ୍କୁ ଘରେ ରଖୁଛନ୍ତି ଖଟୁଳିରେ ବାରମ୍ବାର ତାଙ୍କର ସ୍ଥାନକୁ ଖଟୁଳି ମଧ୍ୟରେ ପରିବର୍ତ୍ତନ କରିବେ ନାହିଁ, କେବଳ ବିଶେଷ କାରଣ ଥିଲେ ହିଁ ଶିବଲିଙ୍ଗଙ୍କର ଆସନ ବା ସ୍ଥାନକୁ ପରିବର୍ତ୍ତନ କରିବେ। ପ୍ରତ୍ୟହ ଶିବଲିଙ୍ଗଙ୍କୁ ସ୍ନାନ କରାଇବେ, ଏହା ହେଉଛି ଗୋଟିଏ ବିଶେଷ ନିୟମ। ଶିବଲିଙ୍ଗ ଯଦି ଘରେ ରଖି ପୂଜା କରୁଛନ୍ତି ପ୍ରତ୍ୟହ ଜଳ କ୍ଷୀର ବା ପଞ୍ଚାମୃତ ଯାହାକି କ୍ଷୀର ଦହି ଘିଅ ମହୁ ନବାତ ଦ୍ୱାରା ମନ୍ତ୍ର ଉଚ୍ଚାରଣ ସହିତ ସ୍ନାନ କରାଇବେ। ଯଥାସମ୍ଭବ ଯେଉଁ ମନ୍ତ୍ର ଆପଣ ଜାଣିଛନ୍ତି ଓଂ ନମ ଶିବାୟ ତ୍ରୟମ୍ବକଂ ଜରାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକାମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏହିସବୁ ଶିବ ମନ୍ତ୍ର ବା ଅନ୍ୟ ଯେକୌଣସି ସ୍ତୋତ୍ର ମନ୍ତ୍ର ଜଣାଣ ପ୍ରାର୍ଥନା ଏସବୁକୁ ଉଚ୍ଚାରଣ କରି ମନ ମଧ୍ୟରେ ଶିବ ସମ୍ମୁଖର ଲିଙ୍ଗଙ୍କୁ ପ୍ରତ୍ୟହ ସ୍ନାନ କରାଇବେ। ଗୋଟିଏ ପିତ୍ତଳ ପାତ୍ର ବା ତମ୍ବା ପାତ୍ର ନେଇ ଲିଙ୍ଗଙ୍କୁ ରଖି ତନ୍ମଧ୍ୟରେ ତାଙ୍କୁ ସ୍ନାନ କରାଇବେ। ପଞ୍ଚାମୃତରେ ଯଦି ସ୍ନାନ କରାଉଛନ୍ତି ବିଶେଷ ଦିନମାନଙ୍କରେ ତେବେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ପଞ୍ଚାମୃତ ମୟା ନିତ୍ୟଂ ପୟୋଦଧିଘୃତ ମଧୁ ସର୍କରାଜ ସମାଯୁକ୍ତାଂ ସ୍ନାନାର୍ଥଂ ପ୍ରତିଗୃହ୍ୟତାଂ। ଏବଂ ଯଦି ତୀର୍ଥ ଜଳ ରଖି ସେଥିରେ ବିଶୁଦ୍ଧ ଜଳକୁ ମିଶାଇ ତା ସେଥିରେ ଶିବଲିଙ୍ଗଙ୍କୁ ସ୍ନାନ କରାଉଛନ୍ତି ତେବେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଗଙ୍ଗା ସରସ୍ୱତୀ ରେବା ପୟୋଶ୍ଚି ନର୍ମଦା ଜଳେ ସ୍ନାପୟାର୍ଥ ମୟା ଦେବ ତଥା ଶାନ୍ତି କୁରୁ ସ୍ୱମୀ ହେଉ ଅଥବା ପଞ୍ଚାମୃତ ହେଉ ଏଥିରେ ଶିବଶମ୍ଭୁଙ୍କୁ ଲିଙ୍ଗଙ୍କୁ ସ୍ନାନ କରାଇବା ପରେ ପୁନର୍ବାର ବିଶୁଦ୍ଧ ଜଳରେ ତାଙ୍କୁ ସ୍ନାନ କରାଇବେ। ଓଂ କାବେରୀ ନର୍ମଦା ବେଣୀ ତୁଙ୍ଗଭଦ୍ରା ସରସ୍ୱତୀ ଗଙ୍ଗା ଚ ଯମୁନା ସାବା ସ୍ନାନାର୍ଥଂ ପ୍ରତିଗୃହ୍ୟତାଂ। ପ୍ରଭୁ ଶିବଶମ୍ଭୁଙ୍କର ଲିଙ୍ଗଙ୍କୁ ଭଲ ଭାବରେ ସ୍ନାନ କରାଇବା ପରେ ସଫା ବସ୍ତ୍ରରେ ପୋଛି ଆସନରେ ବସାଇବା ପରେ ଚନ୍ଦନ ଦେବେ, ଯେଉଁ ଚନ୍ଦନ ବିନ୍ଦୁ ଆକାରରେ ଦେଇପାରିବେ ଅଥବା ତ୍ରିପୁଣ୍ଡ ଆକାରରେ ଦେଇପାରିବେ। ତ୍ରିପୁଣ୍ଡ ଅର୍ଥାତ୍ ମଝି ଦୁଇ ଆଙ୍ଗୁଠିରେ ଚନ୍ଦନ ନେଇ ବାମରୁ ଡାହାଣକୁ ତିନୋଟି ଗାର କାଟିବେ ଏବଂ ତନ୍ମଧ୍ୟରେ ଗୋଟିଏ ବିନ୍ଦୁ ଦେବେ। ଶିବଶମ୍ଭୁ ଶଙ୍କରଙ୍କୁ ଲଲାଟାକ୍ଷ ବୋଲି କୁହାଯାଏ, ଅର୍ଥାତ୍ କପାଳରେ ତାଙ୍କର ଚକ୍ଷୁ ଥାଏ, ସେଥିପାଇଁ ତିନି ଚନ୍ଦନ ଗାର ମଧ୍ୟରେ ଗୋଟିଏ ଆଖି ସ୍ୱରୂପ ବିନ୍ଦୁ ଦେବେ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରିବେ। ଶ୍ରୀଖଣ୍ଡଂ ଚନ୍ଦନଂ ଦିବ୍ୟ ଗନ୍ଧାଢ୍ୟଂ ସୁମନ ହରଂ ବିଲେପନଂ ସୁରଶ୍ରେଷ୍ଠ ଚନ୍ଦନଂ ପ୍ରତିଗୃହ୍ୟତାଂ। ତାପରେ ତାଙ୍କୁ ପୁଷ୍ପ ଦେବେ, ବିଶେଷ ଭାବରେ ଧଳା ପୁଷ୍ପ ଦେବେ, ହଳଦିଆ ରଙ୍ଗର ପୁଷ୍ପ ଦେବେ। ମନେ ରଖିବେ ରକ୍ତ ବର୍ଣ୍ଣର ଗାଢ଼ ନାଲି ରଙ୍ଗର ପୁଷ୍ପ ଶିବଶମ୍ଭୁଙ୍କର ଲିଙ୍ଗଙ୍କୁ ଦେବେ ନାହିଁ, ଏହିସବୁ ପୁଷ୍ପକୁ ଦେବେ। ଧଳା ମନ୍ଦାର ପଦ୍ମ କଇଁ କନିଅର ଟଗର ମାଳତୀ ଜୁଇ ଜାଇ ହେନା ସୁଗନ୍ଧରାଜ ରଜନୀଗନ୍ଧା ଅପରାଜିତା କୁଶ କାଶ କୁନ୍ଦ ସ୍ୱର୍ଣ୍ଣଚମ୍ପା ନାଗଚମ୍ପା ଗଙ୍ଗଶିଉଳି ବା ଯାହାକୁ ଆମେ ଶେଫାଳି ବୋଲି କହୁଛେ ଅଗସ୍ତି ଜୟା ଏବଂ ସେବତୀ, ତା ସହିତ ତାଙ୍କର ପ୍ରିୟ ପୁଷ୍ପ ଦୁଦୁରା ପଳାଶ ଫୁଲକୁ ମଧ୍ୟ ଦେଇପାରିବେ। ଏବଂ କେବେ ବି ଶିବ ପୂଜାରେ କେତକୀ ପୁଷ୍ପକୁ ଦେବେ ନାହିଁ, କାରଣ କେତକୀ ପୁଷ୍ପ ଶିବଶମ୍ଭୁଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିଲା, କେବଳ ତା'ର କ୍ଷମା ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାକୁ ବରଦାନ ଦେଇଥିଲେ। ବର୍ଷକର ଗୋଟିଏ ଦିନ ମହାଶିବରାତ୍ରିର ଚାରି ପ୍ରହରରୁ ଗୋଟିଏ ପ୍ରହରରେ କେତକୀ ଫୁଲ ଶିବଲିଙ୍ଗଙ୍କୁ ଚଢ଼ାଯାଏ, ଅନ୍ୟ କୌଣସି ସମୟରେ ଶିବଲିଙ୍ଗଙ୍କୁ କେବେ ବି କିଆ କେତକୀ ପୁଷ୍ପ ଦେବେ ନାହିଁ। ଶିବ ମନ୍ତ୍ରକୁ ଉଚ୍ଚାରଣ କରି ପୁଷ୍ପ ଦେବେ। ସୁମାଲ୍ୟାନୀ ସୁଗନ୍ଧିନୀ ମାଳଢ୍ୟା ଦିନିବେ ପ୍ରଭୋ ମୟା ହୃତାନି ପୂଜାର୍ଥଂ ପୁଷ୍ପାଣି ପ୍ରତିଗୃହ୍ୟତାଂ।
ଏବଂ ତା ସହିତ ତାଙ୍କର ଅତୀବ ପ୍ରିୟ ବେଲପତ୍ର ଯାହାକି ତ୍ରିଶାଖାଯୁକ୍ତ ବେଲପତ୍ରକୁ ଦେବେ, ଓଲଟା କରି ଶିବଲିଙ୍ଗଙ୍କ ମସ୍ତକରେ ଚଢ଼ାଇବେ, ଯେପରିକି ତା'ର ଡେମ୍ଫ ଏବଂ ଉପର ଭାଗ ନିଜ ଆଡ଼କୁ ରହୁଥିବ ଏବଂ ତା'ର ତଳ ଭାଗ ଶିବ ଶମ୍ଭୁଙ୍କର ଲିଙ୍ଗରେ ହିଁ ରହୁଥିବ। ଓଂ ନମଃ ଶିବାୟ ଏହି ମନ୍ତ୍ରକୁ ଉଚ୍ଚାରଣ କରି ବେଲପତ୍ରକୁ ଦେବେ, ଅଥବା ବେଲପତ୍ରରେ ଚନ୍ଦନର ବିନ୍ଦୁ ଗୋଟିଏ ଗୋଟିଏ ଲେଖି ତାହାକୁ ଶିବ ଶମ୍ଭୁଙ୍କର ଲିଙ୍ଗଙ୍କୁ ଦେବେ। 11, 21, 31, 51, 101 ଏହି କ୍ରମ ଅନୁଯାୟୀ ଆପଣ ବେଲପତ୍ର ଦେଇପାରିବେ। ତାପରେ ଧୂପ ମନ୍ତ୍ରରେ ଧୂପ ଦେବେ। ବନସ୍ପତି ରସୋଦ୍ଭୂତ ଗନ୍ଧଢ୍ୟ ଗନ୍ଧମୂତମ ଆଘ୍ରେୟ ସର୍ବଦେବାନାଂ ଧୂପୟୋ ପ୍ରତିଗୃହ୍ୟତାଂ। ଧୂପ ମନ୍ତ୍ରରେ ଧୂପ ଦେବା ପରେ ଦୀପ ଦେବେ। ସାଜ୍ୟ ଚ ବର୍ତ୍ତି ସଂଯୁକ୍ତ ମହ୍ନିନାଂ ଯୋଜିତମୟା ଦୀପ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରା ବହଂ। ଧୂପ ଦୀପ ନୈବେଦ୍ୟ ବିବିଧ ପ୍ରକାର ଫଳ ଆପଣ ଦେଇପାରିବେ। ଶିବଶମ୍ଭୁ ଶଙ୍କରଙ୍କୁ ଶୁଖିଲା ଭୋଗ ସାଧାରଣତଃ ଲାଗି କରାଯାଏ। ପଞ୍ଚୋପଚାର ବିଧିରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେବେ ଏବଂ ପରିଶେଷରେ ତାଙ୍କୁ ଆଳତୀ ଦେବେ, ସନ୍ଧ୍ୟାବେଳେ ଝୁଣା ଦେବେ। ପ୍ରତ୍ୟେକ ସକାଳେ ସନ୍ଧ୍ୟାରେ ଅତିକମ୍ରେ 2 ଥର ଶିବଲିଙ୍ଗଙ୍କର ପୂଜା କରିବେ। ଟି ଘରେ ରଖି ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି, ମନେ ରଖିବେ କେବେ ବି ଶିବଲିଙ୍ଗଙ୍କୁ ହଳଦୀ, ତୁଳସୀ, କୁଙ୍କୁମ, ନଡ଼ିଆ କିମ୍ବା ପଇଡ଼ ପାଣି ଦେବେ ନାହିଁ। ଏହାଦ୍ୱାରା ଶିବଶମ୍ଭୁ କ୍ରୋଧିତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ଯଦି ଘରେ ପ୍ରତ୍ୟହ ପୂଜା କରୁଛନ୍ତି ଶିବଲିଙ୍ଗଙ୍କୁ ରଖି, ତେବେ ସାଧାରଣତଃ ପୁରୁଷ ବ୍ୟକ୍ତିମାନେ ପୂଜା କଲେ ଭଲ। ଯଦି କୌଣସି ଅସୁବିଧା ଥାଏ ନାରୀମାନେ ପୂଜା କରିପାରିବେ, ମାତ୍ର ବିବାହିତ ନାରୀ ହିଁ ପୂଜା କରିବେ। କେବଳ ରଜସ୍ୱଳା ନାରୀ 4 ଦିନ ପର୍ଯ୍ୟନ୍ତ ଋତୁସ୍ନାନ ନ କରିବା ପର୍ଯ୍ୟନ୍ତ ଶିବଲିଙ୍ଗଙ୍କୁ ସ୍ପର୍ଶ କରିବେ ନାହିଁ, ଏପରିକି ପୂଜା ଘରକୁ ମଧ୍ୟ ଯିବେ ନାହିଁ। କାରଣ ଆମର ହିନ୍ଦୁ ସନାତନ ଧର୍ମରେ ରଜସ୍ୱଳା ନାରୀଙ୍କ ପାଇଁ କିଛି ବାରଣ କରାଯାଇଛି। ଏବଂ ଆହୁରି ମଧ୍ୟ ମନେ ରଖିବେ, ଅବିବାହିତ ଝିଅ କେବେ ବି ଶିବଲିଙ୍ଗଙ୍କୁ ସ୍ପର୍ଶ କରିବେ ନାହିଁ, କାରଣ ଶିବଲିଙ୍ଗଙ୍କୁ ସାଧାରଣତଃ ପ୍ରଜନନ ଯୁକ୍ତ ବୋଲି କୁହାଯାଇଥାଏ। ଶକ୍ତି ପୀଠିକା ତାଙ୍କ ସହିତ ସଂଯୁକ୍ତ ହୋଇଥାଏ, ଯାହାକି ବିଶ୍ୱ ବ୍ରହ୍ମାଣ୍ଡର ପ୍ରଜନନ କରିବା ପାଇଁ ଶକ୍ତି ଶିବ କାମ କରିଥାନ୍ତି। ଏ ସୃଷ୍ଟିକୁ ସମସ୍ତ ପ୍ରକାର ଶୃଙ୍ଖଳିତ ଭାବରେ, ସ୍ଥିରୀକୃତ ଭାବରେ ବ୍ୟବସ୍ଥିତ କରିବା ପାଇଁ ଶିବଲିଙ୍ଗ ଯେଉଁଠାରେ ଉପସ୍ଥିତ ଥାଆନ୍ତି ସେଠାରୁ ପ୍ରଚଣ୍ଡ ଭାବରେ ପ୍ରବଳ ମାତ୍ରାରେ ପ୍ରଜନନ ଉର୍ଜା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଅବିବାହିତ ଝିଅମାନେ କେବେ ବି ଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ଏବଂ ଯଦି ଶିବଲିଙ୍ଗଙ୍କୁ ଘରେ ରଖୁଛନ୍ତି, ପ୍ରତ୍ୟେକ ସ୍ନାନ ନିହାତି ଭାବରେ କରାଇବେ ଏବଂ ପ୍ରତ୍ୟେକ ପୂଜା ନିଶ୍ଚିତ ଭାବରେ କରାଇବେ। ଯଦି ଆବଶ୍ୟକ ସ୍ଥଳେ ଘରୁ ବାହାରକୁ ଯାଉଛନ୍ତି କିଛି ଦିନ ପାଇଁ, ତେବେ ଲିଙ୍ଗଙ୍କୁ ଜଳ ମଧ୍ୟରେ ବୁଡ଼ାଇ ରଖିବେ ଏବଂ କ୍ଷମା ପ୍ରାର୍ଥନା କରିନେବେ। ସେହି ଆଶୁତୋଷ କୃପାବତାର ସମଗ୍ର ସୃଷ୍ଟିର କଲ୍ୟାଣକାରୀ, ଯିଏ ଅହରହ ସଂସାରର ପରିପାଳନ କରିବା ନିମିତ୍ତ ସମସ୍ତ ପ୍ରକାର ଦୁଃଖ ଶୋକ ପାପ ତାପ ପୀଡ଼ା କଷ୍ଟକୁ ନିବାରଣ କରିବା ନିମିତ୍ତ ସଦା ସର୍ବଦା କୃପା କଟାକ୍ଷ ଦୃଷ୍ଟିରେ ଭକ୍ତମାନଙ୍କୁ ଚାହିଁ ରହିଥାନ୍ତି, ସେହି ମହାଯୋଗୀ ଆଦିଯୋଗୀ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ପାର ପ୍ରଣିପାତ। ଓଂ ନମଃ ଶିବାୟ, ଓଂ ନମଃ ଅର୍ଦ୍ଧନାରୀଶ୍ୱରାୟ।